ଯୋଉ ଗୋଟେ ସିଦ୍ଧ ପ୍ରଡକ୍ସନ ଆମର ଗୋଟେ ଭିଡିଓ ଚାଲିଥିଲା ଝୁମୁରି କରିଛି ମାଣବସା ଓଷା ଜାଣିଛନ୍ତି କି? ଆଜ୍ଞା ଆପଣ ସେ ଭିଡିଓଟାକୁ ରୋଷ୍ଟ କରିଛନ୍ତି। ଆଜ୍ଞା କଣ ଦେଖିକିରି ରୋଷ୍ଟ କଲେ? କଣ ତା ଦେହରେ ସେ ଷ୍ଟୋରିରେ କଣ ଏମିତି ଥିଲା ଯେ କଣ ପାଇଁ ରୋଷ୍ଟ କଲେ? ନା ଭାଇ ମୋ କଥା ଶୁଣ, ଯିଏ ସବୁ ରୋଷ୍ଟ ଭିଡିଓ କରନ୍ତି ସେ ବୋଧେ ଆଧାର କାର୍ଡ ଦେଖେଇକି କରନ୍ତି। ନାଇଁ ମୁଁ କହିବା କଥା ସେ ଷ୍ଟୋରିରେ କିଛି ଗୋଟେ ଇଲିଗାଲ ଜିନିଷ, କିଛି ଗୋଟେ ଖରାପ ଜିନିଷ ଥାନ୍ତା ଷ୍ଟୋରିରେ। କିଛି ଆମେ ସୋସିଆଲ ମେସେଜ ବି ଅଛି, ଆମେ ଯେତିକି ଦେଖିଛୁ ଷ୍ଟୋରିରେ ସୋସିଆଲ ମେସେଜ ଅଛି, ଷ୍ଟୋରିଟା ବି ଭଲ ଲାଗୁଛି। ତାହେଲେ ରୋଷ୍ଟ ମାରିବାର କାରଣ କଣ? ରୋଷ୍ଟ ମାରିବାର କାରଣ ଏଇଟା ଯେ ତମେ ମା ଲକ୍ଷ୍ମୀଙ୍କ ଉପରେ ଯୋଉ ଠାକୁରଙ୍କ ଉପରେ ଭିଡିଓଟା ବନେଇବା ଆମର କଣ ଦରକାର ସେଇଟା ମୁଁ ତମକୁ ପଚାରୁଛି। ତମେ ତ କିଏ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଗୋଟେ କଥା କ୍ୱେଶ୍ଚିନ୍ କରୁଛି, ଠାକୁରଙ୍କ ଉପରେ ଭିଡିଓଟା ଯୋଉ ତମେ ମଜାକ କରିକି କଲ, ଠାକୁରଙ୍କ ଉପରେ ଭିଡିଓଟା ବନେଇବାଟା ଠିକ? ଏଥିରେ ତ ମଜାକ କିଛି ବି ହେଇନି। ଠାକୁରାଣୀଙ୍କ ସହିତ ଆମେ ମଜାକ କିଛି କରିନୁ। ଆମେ ଲକ୍ଷ୍ମୀ ମାଙ୍କୁ ପୂଜା କରୁଛୁ, ଲକ୍ଷ୍ମୀ ମାଙ୍କର ଗୋଟେ ଭିଡିଓ କରିଛୁ, ଗୁରୁବାର ମାଣବସା ଓଷା ବିଷୟରେ ଗୋଟେ ଭିଡିଓ କରୁଛୁ। ଆଜିକାଲି ନଭେଲରେ ଯୋଉମାନେ ସବୁ ଅଲ୍ଟ୍ରା ମଡେଲ ହେଲେଣି ସେଇ ଟାଇପର ଗୋଟେ ମାଣବସା ଭିଡିଓ କରିଥିଲୁ। ମାନେ କଣ ଲକ୍ଷ୍ମୀ ମା କୁହନ୍ତି ଆମେ ଟେକି ଦଉଛୁ ତମେ ଖୋଲିକି ନେଇଯାଅ ନା କଣ? ମୁଁ ଟେକି ଦଉଛି ତୁ ପୁରେଇକି ଖୋଲ। ନାଇଁ ସେମିତି ତ କିଛି ନାହିଁ। अभी तो शुरू हुआ है महाभारत। ସେ ଷ୍ଟୋରି ଦେଖିଛନ୍ତି ତ ଫୁଲ ଦେଖିଛନ୍ତି? ଷ୍ଟୋରି ଦେଖିକି ହିଁ ଏଡିଟ ହୁଏ। ନାଇଁ ସେ ଷ୍ଟୋରିରେ କିଛି ବି ନାହିଁ ସେମିତି। ମୁଁ ଟେକି ଦଉଛି ତୁ ପୁରେଇକି ଖୋଲ। साला तुमको पागल कुत्ते का गाड़ी उठा के ले जाएगा बता रहे हैं हम। ଶୁଣ ମୋ କଥା ଶୁଣ, ମା ଲକ୍ଷ୍ମୀ କହୁଛନ୍ତି ମୁଁ ଟେକି ଦଉଛି ତମେ ଖୋଲିକି ନେଇଯାଅ। ଏଇ ଯୁଗରୁ କେବଳ ମୁଁ ସେ ଭିଡିଓଟା ବନେଇଥିଲି। ଭାଇ କି ବଡ ଭାଇ ତ ମୁଁ ଜାଣିପାରୁନି। ଦେଖ ସେ ଭିଡିଓରେ କଣ ଟେକିକି ଦଉଛି? ତମେ ଦିଟାକୁ ଶୁଣ, ଯୋଉ ଆଜିକାଲି କମେଡିରେ ଦୋ ଅର୍ଥ ବୋଧ କମେଡି ଆସିଛି, ଦୋ ଅର୍ଥରୁ ତମେ ଗୋଟିଏ ଅର୍ଥ ନଉନ, ଦିଟା ଅର୍ଥ କାଇଁ ନଉଛ? ମାନେ ତମ ମୁଣ୍ଡ ସେମିତିକା? ମୁଁ ଭାଇ ସବୁ କଣ ଟେକିବାକୁ କହିଲା କହିଲେ? ସେ କଣ ଟେକିବାକୁ କହିଲା? ସେ କହୁଛି ଗହଣାଟା ଟେକ, ମୁଁ ଖୋଲିକି ନେବି। ଆଚ୍ଛା ଯଦି ଗହଣାଟା ଟେକି ନବ, ତୁମେ ଶୁଣ ଫାଷ୍ଟ ତ କଥା ହଉଛି ଏଇଟା, ତମେ ଠାକୁରଙ୍କ ଉପରେ ବନେଇବ କାହିଁକି? ଲକ୍ଷ୍ମୀ ତୁ ଯେମିତି ଦେଖାଉଛୁ ମା କାଳୀ। ନାଇଁ ଠାକୁର ଆମ ଠାକୁର ଆମେ ଠାକୁରଙ୍କ ବିଷୟରେ କିଛି ବି, ଆମ ଠାକୁରଙ୍କ ବିଷୟରେ ଆମେ କିଛି ଖରାପ ବନଉନୁ। ଆଲୋ ମା ଆଲୋ ମୁଁ ସିଟିବା ମନ୍ଦାର ଫୁଲ ଆଜି ଗେଞ୍ଜି ବୋଲି। ହଉ ଗେଞ୍ଜେ। ଆପଣ ଦେଖନ୍ତୁ, ସାନ ଭାଇ କି ବଡ ଭାଇ ତ ମୁଁ ଜାଣିପାରୁନି, ସେ ଭିଡିଓଟା ଦୟାକରି ଡିଲିଟ କରିଦିଅନ୍ତୁ। ହଁ ଭାଇ ଭିଡିଓ ତ ଡିଲିଟ ହେଇପାରିବନି, ଥରେ ପଡିଗଲା ମାନେ ଭିଡିଓ ତ ଡିଲିଟ ହେଇପାରିବନି। ନାଇଁ ଥରେ ପଡିଗଲେ କାଇଁ ଆମେ ଡିଲିଟ କଣ ପାଇଁ ହେଇପାରିବନି? ନା ଭାଇ ମୁଁ କରିପାରିବିନି ଡିଲିଟ, ମୁଁ ତ କରିପାରିବିନି। ମୋ ଚ୍ୟାନେଲ ଉପରକୁ ଯିବ ନା, ମୁଁ ଡିଲିଟ କଣ ପାଇଁ କରିବି ଚ୍ୟାନେଲ? ଆମର ଏମିତି ଭିଡିଓ କ୍ଲେମ ଲାଗିଲା ଆମେ ଡିଲିଟ କରୁନୁ କି? ନା ଭାଇ ମୁଁ କରିପାରିବିନି। ମୁଁ ତମ ସହିତ କାଇଁ ରିଜିବାଜି ହବାକୁ ଚାହୁଁନି। ମୁଁ କରିପାରିବିନି, କାହିଁକି ନା ତମେ ତ ଏକା ନୁହଁ, ବହୁତ କଲ ମୋ ପାଖକୁ ଆସୁଛି। ବହୁତ କଲ ଆସୁଛି, ତାପରେ ମୁଁ କରିପାରିବିନି, ଡିଲିଟ କରିପାରିବିନି। ଭିଡିଓ ଡିଲିଟ ଯଦି ନ କରିବ ତାହେଲେ କୁହ ଆମ ସେ ଚ୍ୟାନେଲରେ କଣ ଭୁଲ। ନିଜେ ଆସ ଆମ ଚ୍ୟାନେଲ, ଆମ ପ୍ରୋଜେକ୍ଟ ମ୍ୟାନେଜର ସହିତ, ଡିରେକ୍ଟର ସହିତ କଥା ହୁଅ, ଏଇ ଜାଗାରେ ଭୁଲ ଅଛି କୁହ। ଭାଇ ଭୁଲ ରହୁନି, ତମକୁ ନେଇକି ରୋଷ୍ଟ କରୁଛୁ ପୁଣି ଆମେ କଣ ପାଇଁ? କୌଣସି ଶୁଣନ୍ତୁ ନା, ଷ୍ଟୋରି ବିଷୟରେ ତମର ଜ୍ଞାନ କମ, ଷ୍ଟୋରି ବିଷୟରେ ତମର ଟୋଟାଲ ଜ୍ଞାନ ନାହିଁ। ନା ମାନେ କଣ ଆଧାର କାର୍ଡ ଦେଖେଇ ଜ୍ଞାନ ଦେଖେଇବୁ ନା କଣ? ତମ ପାଖକୁ ଯାଇକି କଣ ଆମେ ଜ୍ଞାନ ଦେଖେଇବୁ ନା କଣ? ଏଇ ଆମର ଜ୍ଞାନ ବୋଲିକେ। ନା ଆମେ ତ ସେ କଥା କହୁନୁ। ନା କହୁନ +2 ସାର୍ଟିଫିକେଟ ନେଇକି ତମ ପାଖକୁ ଯିବୁ ଆମେ? ନାଇଁ ଜ୍ଞାନ ସହିତ +2 ସାର୍ଟିଫିକେଟ କିଛି ନାହିଁ। ତମେ ଶୁଣ, ଆଗ ଗୋଟେ କଥା ଶୁଣ ଭାଇ, ତମେ ଆଜି ଆପଣ କହୁଛ ସେଇଟା ମୋ ପାଇଁ ବହୁତ ବଡ କଥା। ତମେ ତ ଛୋଟ କି ବଡ ଭାଇ ମୁଁ ଜାଣିନି, କିନ୍ତୁ ତମେ ଆଜ୍ଞା ଆପଣ କହୁଛ ସେଇଟା ମୋ ପାଇଁ ବହୁତ ବଡ କଥା। ଆଉ ତମେ ଯୋଉ କହିଲନି କି ଏବେ ଭୁଲ ନଥିଲେ, କୋଉ ଶଳାଟି ମୁହଁ ଖୋଲିବନି, ଏଇଟା ଫାଷ୍ଟ ମନେ ରଖ। ତମର କିଛି ଭୁଲ ରହୁଛି ବୋଲି କିନ୍ତୁ ଆମେ ଶୁଣାନି। କୁହନ୍ତୁ କଣ ଭୁଲ ଅଛି କୁହନ୍ତୁ, ଭିଡିଓରେ କଣ ଭୁଲ ଅଛି କୁହ। कमाल कर दिया आपने। कितने टैलेंटेड है आप। ନାଇଁ ଶୁଣନ୍ତୁ, ସେ ଭିଡିଓ ଡିଲିଟ କରନ୍ତୁ, ତାପରେ ଆସନ୍ତୁ ଅନ୍ ଟେବୁଲ ବସିକି ଡିସ୍କସ କରନ୍ତୁ। ଆପଣ କୋଉଠି ଅଛନ୍ତି କୁହନ୍ତୁ, ଆମେ ଯାଇ ପହଞ୍ଚିବୁ।
ନା ଭାଇ ଯାଇ ହବନି କି ତମ ସହିତ କଥା ହବାର ନାହିଁ ହେଲା କି। ତାପରେ ତମେ ଯୋଉ କହିଲନି ଆସିକି ବସିକି କଥା ହବା, ଭାଇ ବସିକି ମୋର କଥା ହବାର ନାହିଁ ତମ ସହିତ। ତମ ଭିଡିଓରେ ଭୁଲ ଅଛି ବୋଲିକି ମୁଁ କରିଛି। ତାପରେ ଭୁଲ ଟା ଆମ ଡିରେକ୍ଟର ସହିତ କଥା ହୁଅନ୍ତୁ, ଆମ ପ୍ରଡ୍ୟୁସର ସହିତ କଥା ମୁଁ ହୁଅନ୍ତୁ। ଡିରେକ୍ଟର ସହିତ କଣ କଥା ହେବି? ମୁଁ ଡିରେକ୍ଟର, ତମେ କିଏ? ତମେ କଣ ପାଇଁ ମତେ ଫୋନ କରୁଛ? ଭୁଲ ଟା କୋଉଠି ତମେ କହିବନି? ଭୁଲଟା ପରେ ତମକୁ କହୁଛି, ଭୁଲଟା ପରେ ତମକୁ କହୁଛି ମୁଁ। ତମର ଟୋଟାଲ ମାନେ ଷ୍ଟୋରି ବାବଦରେ, ଯେକୌଣସି ଷ୍ଟୋରି ବାବଦରେ, ନାଟକ ଜ୍ଞାନ ବିଷୟରେ ତମର ଟୋଟାଲ ନଲେଜ ନାହିଁ। योर क्वेश्चन। ତାହେଲେ ଆସ ଅନ୍ ଟେବୁଲ ବସ, କଥା ହୁଅ, କୋଉଠି ଭୁଲ ଅଛି ସାନ ଭାଇ ହିସାବରେ ଆମେ ବି ଗ୍ରହଣ କରିବୁ। ଆଉ କିଛି ନାହିଁ, ଗୋଟେ ଷ୍ଟୋରିରେ ଯଦି ଆମେ ମିଷ୍ଟେକ୍ ବାହାରୁଛୁ, ଆମେ 3 ଥର ଦେଖି ସାରିଲାଣି ଷ୍ଟୋରିରେ ସେମିତି କିଛି ମିଷ୍ଟେକ୍ ନାହିଁ। ଚିହ୍ନି ନାହାନ୍ତି ଆପଣ? ଚିହ୍ନି ନାହାନ୍ତି ଭଲ କରି ମୁନାକୁ? ମୁନା କିଛି ଖରାପ ପିଲା ନୁହଁ, ଭଲ ଷ୍ଟୋରି ରାଇଟିଂ କରେ। ତା ଭିଡ଼ିଓ ପ୍ରାୟ ମୁଁ ଦେଖେ, ସେଥିଯୋଗୁଁ ମୋତେ ନିଜ ଲାଗେ, ସେଥିଯୋଗୁଁ ଫୋନ୍ଟା କଲି। କାହିଁ ଗୋଟେ ପିଲାଟେ ଏମିତି ଗୋଟେ ରୋଷ୍ଟ ହେଉଛି, ସେଥିଯୋଗୁଁ ଫୋନ୍ଟା କଲି। ଆପଣ କହୁଛନ୍ତି ମୁଁ ଯାଇକି ତମ ପାଖରେ ଯାଇକି ଭିକ ମାଗିବି, ମୁଁ କରିବିନି, ଇଏ କରିବିନି ନା କଣ? ନା ଶୁଣନ୍ତୁ, ସାନ ହୁଅ କି ବଡ଼ ହୁଅ ସେଇଟା କ'ଣ ଆମେ ଗୋଟେ ବଡ଼ ହେଲେ ବି, ବଡ଼ ଭାଇ ହେଲେ ବି ସାନ ଭାଇ ପ୍ରତି କ'ଣ ସେଇଟା କର୍ତ୍ତବ୍ୟ କହିଲ? ଭିକ ମାଗିବା ନୁହଁ, ସେଇଟା କମେଣ୍ଟରେ ଲେଖିଥାନ୍ତେ ଭାଇ ଏଇଟା ଭୁଲ କରିଛ, କ'ଣ ଅସୁବିଧା ହେଇଗଲା ସେଇଠୁ? ତମେ ରୋଷ୍ଟ କରୁଛ ସାରା ଓଡ଼ିଶା। ତମେ ତ ଜାଣିନଥିବ, କମେଣ୍ଟ ଚେକ୍ କର, କେଇଟା ମେସେଜ ଯାଇଛି ମୋର। ପଚାରି ବୁଝୁଛି, ତମେ ଏଗୁଡ଼ା କିନ୍ତୁ ଦୟାକରି ଭିଡ଼ିଓ ବନ୍ଦ କର ହେଲା, ନେକ୍ସଟ ଟାଇମ୍ ଖରାପ ହେବ। ଶୁଣ ଭିଡ଼ିଓ ବନ୍ଦ କରିବା ପ୍ରଶ୍ନ ଉଠୁନି। ନା ଭାଇରେ, ଯଦି ବା ସେ ଭିଡ଼ିଓ ଡିଲିଟ୍ ନ କର, ନେକ୍ସଟ ଟାଇମ୍ ଖରାପ ହେବ। ନା ତମେ ଯେତେ ଖରାପ କର ଆମେ କହିବୁ, ଆମେ କିନ୍ତୁ ଭିଡ଼ିଓ ଡିଲିଟ୍ କରିବା ପ୍ରଶ୍ନ ଉଠୁନି। ହଁ ହଉ ଠିକ ଅଛି, ତମେ ତମ ଭିଡ଼ିଓ କର, ଆମେ ଭିଡ଼ିଓ କରୁଛୁ ହେଲା। ତମେ ଯାହା କରିବା କଥା କର, ଭିଡ଼ିଓ ଡିଲିଟ୍ ହବନି। ହଁ ଠିକ ଅଛି, ତମେ କେତେ ଦିନ ଭିଡ଼ିଓ ମାରିବ ଆଉ କେତେ ଫଲୋଅର ବଢେଇବ ଆମେ ଦେଖିବୁ। ତମେ କ'ଣ ଏଇ ମାନେ ସିଧା ପ୍ରଡକ୍ସନ ନେଇ ବେପାର କରିବ? ଆମେ କାହିଁ ସିଧା ପ୍ରଡକ୍ସନ ନେଇକି, ସିଧା ପ୍ରଡକ୍ସନ ବେପାର କରୁଛି, ସିଧା ପ୍ରଡକ୍ସନ ହିଁ ବେପାର କରୁଛି। ଆମେ କାହିଁ ବେପାର କରିବାକୁ କାହିଁ ଦରକାର? ଆମର ତ ଏଇଟା ସିଧା ପ୍ରଡକ୍ସନ ଆମେ ସବୁବେଳେ ଯୋଉ ଦେଖୁଛୁ, କାହିଁ ଆମେ ତ ସେମିତି କିଛି ଲାଗୁନି, ତମକୁ କେମିତି ଲାଗୁଛି? ସେମିତି କିଛି ଲାଗୁନି। ତେମେ ନେଇକି ଅଶ୍ଳୀଳତା ଦେଖେଇବ, ଲୋକ କହିଲେ କହିବ ଖରାପ। ଆଜିକାଲି କୌଣସି ନାଟକର ନାଁ ନବାକୁ ମୁଁ ଚାହୁଁନି। ବର୍ତ୍ତମାନ ଯାତ୍ରା ଜଗତରେ ହାଇଲାଇଟ୍ ଥିବା ଭାଇରାଲ ନାଟକ ଗୁଡାକ ଦେଖ ଠାକୁରଙ୍କ ଉପରେ ଅଛି। ଆମେ କଣ ମନା କରୁଛୁ? ସେ କଣ ଦେଖି ନା ମୋ କଥା ଟିକେ ଶୁଣିଛ। ହାଇ ଫାଇ ଯୋଉ ନାଟକ କଥା କହିଲେ ଆମେ କଣ ମନା କରୁଛୁ? ସେ ଦେଖିବା ଜିନିଷ, ଆଉ ତମେ ଯୋଉଟା ଦେଖୁନ ସେଟା ଅଣଦେଖା ଜିନିଷ। ସେଇମାନେ ବେହିଆ ଯୋଉମାନେ, ସେଇମାନେ ତାଙ୍କୁ ସେ ଭିଡ଼ିଓ ଦେଖନ୍ତି ତମର ଭିଡ଼ିଓ। ତାହେଲେ ଆପଣ ତ ଏତେ ଭଲ ଲୋକ, ସେମାନଙ୍କୁ ରୋଷ୍ଟ କରିକି ଥରେ ଦେଖାଅ। କାହାକୁ ରୋଷ୍ଟ କରିକି ଦେଖାଅ। ଆପଣ ଆପଣଙ୍କ ମୁହଁରେ କୁହନ୍ତୁ, କାହାକୁ କରିବି ମୁଁ? ବର୍ତ୍ତମାନର ଭାଇ କୌଣସି ନାଟକ ନାଁ ଦଉନି, କୌଣସି ନାଟକର ନାଁ ମୁଁ ନେଇପାରିବିନି, କାରଣ ମୁଁ ଜଣେ କଳାକାର। ବର୍ତ୍ତମାନ ଭାଇରାଲ ନାଟକ, ଯେତେଟା ଭାଇରାଲ ନାଟକ ପ୍ରତ୍ୟେକ ଠାକୁରାଣୀଙ୍କ ନାଁରେ। ସେଇଟା ଲୋକ ଦେଖିବା ପାଇଁ ହେଇଛି, ଆଉ ତମେ ଯୋଉଟା କରୁନ ଲୋକଙ୍କୁ ଚିଢେଇବା ପାଇଁ କରୁଛ। ଲୋକଙ୍କୁ ଚିଢେଇବା ପାଇଁ କରୁଛ ତମେ ସେଇଟା। ନା ସେଇଟା ତମେ ବୁଝୁଛ ଭୁଲ। ଦୟାକରି ଭିଡ଼ିଓ ଡିଲିଟ୍ କର, ନହେଲେ ପରିସ୍ଥିତି ଖରାପ ହବ। ଭିଡ଼ିଓ ଡିଲିଟ୍ କରିବା ପ୍ରଶ୍ନ ଉଠୁନି, ତମେ ଯାହା କରିବା କଥା କର। ହଉ ଠିକ ଅଛି। ଆମେ ଯଦି ଭିଡ଼ିଓ ଡିଲିଟ୍ ନ କରିବ, ଆମେ ଆମ ବାଟ କରିବୁ ଆଉ କ'ଣ ହେଲା। ତମ ଭୁଲ ତେମେ ସୁଧାରିବ, ଆଉ କଣ ଯିବି? ଆମର କିଛି ବି ଭୁଲ ନାହିଁ, ତମେ ଭୁଲ କରିଦେଲି କ'ଣ ହବ? ଚାଲୁନାହାନ୍ତି ବଡ ଡିରେକ୍ଟର ରାଇଟରଙ୍କ ସହିତ କଥା ହବ, ଆମର କ'ଣ ଭୁଲ? ରାଇଟର ଡିରେକ୍ଟର ସହିତ ମୁଁ କାହିଁ କଥା ହେବାକୁ ଯିବି? କ'ଣ ଦରକାର ମୋର? କମେଡି ସେ ଭିଡ଼ିଓଟା ଥିଲା କମେଡି ଟ୍ରାକରେ। ହଁ କମେଡି ତ ମୁଁ ମାନୁଛି, କମେଡି ଭିଡ଼ିଓରେ କ'ଣ ଲକ୍ଷ୍ମୀ ଠାକୁରଙ୍କୁ ତମେ କହିବ ପ୍ରଭୁ ତମେ ଟେକି ଦିଅ, ଆମେ ଖୋଲି ଦଉଛୁ? କ'ଣ ଖୋଲିବ? କ'ଣଟା ତମେ ଖୋଲିବ? ତମେ ଯୋଉ କଥାଟି କହିଲ, ମୁଁ ଖାଲି ଏଇ ଗୋଟାଏ ପଏଣ୍ଟକୁ ଧରିକି ନା ତମେ ମୋଠୁ ବଡ ହୁଅ ସାନ ହୁଅ, ଶୁଣ ମୋ କଥା ଶୁଣ, ତମେ ମୋଠୁ ବଡ ହୁଅ ସାନ ହୁଅ। ଏ ଯେ ଲକ୍ଷ୍ମୀ ମାଙ୍କୁ ତମେ କହୁଛ ଟେକି ଦିଅ, ଆମେ ଖୋଲି ନେଇଯିବୁ। ଗହଣାଟା ଟେକି ଦଉଛି, ତମେ ଖୋଲି ଦିଅ। ଗହଣାଟା ମୁଁ ଟେକି ଦଉଛି, ଖୋଲି ଦିଅ। ହଁ, ତାପରେ ଗହଣାକୁ ନେଇ ବେପାର କରିଦେବି ନା କ'ଣ? ହଁ, ସେଇଟା ନେଲନି, ତମେ ଅଲଗା ଅର୍ଥରେ କାହିଁ ନେଲ? ତମେ ପୁରା ଦଉଛ ଯୋଉ ଅର୍ଥରେ, ଆମେ ନଉଛୁ ସେଇ ଅର୍ଥରେ। ନାଇଁ ତ ମୁଁ ଭାବୁଛି ତମେ ସିଧା ପ୍ରଡକ୍ସନ ନେଇ ବେପାର କରିବାକୁ ଚାହୁଁଛ। ହଉ ଠିକ ଅଛି, ତମେ କେତେ ଦିନ ବେପାର କରୁଛ କର। ତମେ କ'ଣ ବା କରିପାରିବ ସିଧା ପ୍ରଡକ୍ସନ, ଆମେ ଦେଖିବୁ। ଦେଖିବ କ'ଣ? ଦେଖୁଛ ପରା, ଦେଖିବ କ'ଣ? ହଁ ଠିକ ଅଛି, ତମେ ତମ କାମ କର, ଆମେ ଆମ କାମ କରୁଛୁ। ଏମିତି ଅନେକ ଭିଡ଼ିଓ ଆସିବ, କମେଡି ଭିଡ଼ିଓ ଅନେକ ଲୋକଙ୍କର ଆସୁଛି, ଏମିତି କି ଆସୁଛି। ଆମେ ସେଇ ଟ୍ରାକରେ ଆମେ ହିଁ ଛାଡୁଛୁ ହେଲା। ତମେ ଏମିତି କେତେଟା ରୋଷ୍ଟ ମାରିକିରି କ'ଣ କରିବ? କରିପାରିବ କର। କରିପାରିବି ନୁହଁ, କରୁଛି। କରିପାରିବି ନୁହଁ, କରୁଛି। ତମ ଭୁଲକୁ ନେଇକି ମୁଁ କହିଛି, ମୁଁ ତ କିଛି ଖରାପ କଥା କହିନି, ମୁଁ ତମ ଭୁଲକୁ ନେଇ କହିଛି। ତମେ କେତେ ଭିଉର ବଢଉଛ, ବଢାଅ, କିଛି ନାହିଁ।
ଭିଉଅର ମୋର ଦରକାର ନାହିଁ, ମୋର ଲୋକ ଦେଖିବା ଦରକାର। ତମେ କଣଟା ଭୁଲ କରୁଛ ସେଇଥିପାଇଁ ମୋର ଲୋକ ଦେଖିବା ଦରକାର। ନାଇଁ ତମେ ଭିଉଅର୍ସ ବଢେଇବା ପାଇଁ ସିଧା ପ୍ରଡକ୍ସନ ଏଇଟା ଭାଇ ଭୁଲ କଥା, ଭିଉଅର୍ସ ବଢେଇବା କଥା, ଏଇଟା ଭୁଲ କଥା। ଆଗକୁ ଯାଉ। ରହିଲି ଭାଇ।